नमस्कार जय जगन्नाथ आपण मानकर अश्विन नंद स्वागत जनाऊँ मो यूट्यूब चैनल को जेहेतु ए वर्ष मु स्वप्न महल अच्छी आउ 6टा नाटक भितर मु 5टा नाटक रे एक्टिंग करछि विशेष करछंती मो सब्सक्राइबर भाई माननको मु निहाती यात्रा अपडेट देबी किंतु ब्लॉग माध्यम रे दे पारि मु कोनसी यात्रा वीडियो आउ अपलोड कर परबी नै जेहेतु टाइम हेउ नै निजे बसिक रिकॉर्डिंग करिया पय तेणु मु आपण मानको यात्रार अपडेट दे पारिबी। वर्तमान आज बहुत दिन पर अफ पड़ा पूरी आसती बुलायापी मु आपण मानू ब्लॉग मध्यम एथरक सबकि अपडेट यात्रा देवाई चेष्टा करी। तो आसतु वर्तमान मु आसी पुरी आउ पुरीर जगन्नाथ मंदिर आपन तो समस्ते जानिथिबे हमर वर्ल्ड फेमस जगन्नाथ से जगन्नाथ आसतु देखा जगन्नाथ मंदिर भितर तो मोबाइल अलाउ ना आपण मैंने समस्ते जानिथिबे जगन्नाथ मंदिर बाहर आपण को राति वर्तमान बाजिला टाइम गोटे राति गोटे है राति गोटे बेले मंदिर बाहर दृश्य केमती अच्छी चलतु मुझे आपन को देखा। किसी अच्छी बाहर प्रभु जगन्नाथ मंदिर पश्चिम द्वार व्यू आपड़ कि देखिपारे एमती राति गोटे बेले कहीं कौन ना अल्प लोक अच्छा पश्चिम द्वार आपण मैंने देखिपारे मुझे देखा एक्सटीरियर पश्चिम द्वार पर आसिले सेठू एंट्री करने पड़े यहीपटे एमती जा मंदिर भीतर एंट्री अच्छी देखु पश्चिम द्वार पछपटर दृश्य जगन्नाथ प्रभु जगन्नाथ समस्त को भल रखु एति ठाकुर पाखे प्रार्थना करुच्ची आ मो सब्सक्राइबर भाई मानक प्रभु जगन्नाथ आशीर्वाद दिंतु से माने जमती उपरକୁ उठ देखिपारे यहाँ आमर पश्चिम द्वार मंदिर पश्चिम द्वार यहाँ देखिपारे लिखाई कि पश्चिम द्वार देखो प्रभु जगन्नाथ मंदिर पश्चिम द्वार अच्छी पश्चिम द्वार काली रात महाप्रभुंर दर्शन कर सारा पर टाइम बहुत लेट हो जाता मु यात्रा पाखु रिटर्न कली ना मोर भी काली ऑफ थिला
ମୁଁ ଏଇଠି ପୁରୀରେ ଗୋଟେ ହୋଟେଲ ନେଇକି ରହିଗଲି। ଆଉ ପୁରୀ ଆସିବା, ଜଗନ୍ନାଥଙ୍କୁ ଦର୍ଶନ କରିବା ମହାପ୍ରଭୁଙ୍କୁ, ତାପରେ ସି ବିଚ୍ ଯିବା, ଏଇଟା କ'ଣ ଗୋଟେ କଥା। ଚାଲନ୍ତୁ ଆମେ ବୁଲିବା ସି ବିଚ୍। ହଁ, ମୁଁ ଯେଉଁ ରୁମ୍ରେ ରହିଥିଲି, ହୋଟେଲ ଯେଉଁ ନେଇଥିଲି, ମୁଁ ଆପଣଙ୍କୁ ହୋଟେଲର ଭ୍ୟୁଟା ଦେଖାଇ ଦେଉଛି। ଦେଖନ୍ତୁ, ଏମିତି କିଛି ଗୋଟେ ବେଡ୍ ପଡ଼ିଛି, ବାସ୍ ଏମିତି ଛୋଟ ରୁମ୍ ଗୋଟେ ଆଉ ଅଛି। ଟିଭି ଲାଗିଛି, ଏସି ବି ଲାଗିଛି। ଦେଖିଦିଅନ୍ତୁ ପୁରା ଭ୍ୟୁ ଆପଣଙ୍କୁ ଦେଖାଉଛି ହୋଟେଲ। ଏହା ହେଲା ହୋଟେଲ। ବର୍ତ୍ତମାନ ମୁଁ ପୁରା ସି ବିଚ୍ ପାଖରେ। ଦେଖନ୍ତୁ ସି ବିଚ୍ର ଭ୍ୟୁ କିଛି ଏମିତି ଅଛି। ବହୁତ ଲୋକ ଆଜି ଅଛନ୍ତି। ଦେଖନ୍ତୁ ମୁଁ ଆପଣଙ୍କୁ ଦେଖାଉଛି ସି ବିଚ୍। ଦେଖିପାରୁଥିବେ ଆପଣ ସି ବିଚ୍। ସି ବିଚ୍ରେ ସମସ୍ତେ ଏନ୍ଜୟ କରୁଛନ୍ତି। ଲୋକମାନେ ଗାଧଉଛନ୍ତି, ବହୁତ ଏନ୍ଜୟ କରୁଛନ୍ତି। ମୋ ଇଚ୍ଛା ବି ହେଲାଣି ଗାଧୋଇବା ପାଇଁ, ମୁଁ କଣ୍ଟ୍ରୋଲ କରି ରହିପାରୁନି। ଚାଲନ୍ତୁ ସି ବିଚ୍ ଯେତେବେଳେ ଆସିଛି ଟିକେ ସି ବିଚ୍ରେ ବି ଗାଧୋଇବା। ସମସ୍ତେ ଏନ୍ଜୟ କରୁଛନ୍ତି, ମୁଁ ବି ଆଉ କଣ୍ଟ୍ରୋଲ କରିପାରିଲିନି। ମୋର ବି ଇଚ୍ଛା ହେଲା ଗାଧୋଇବା ପାଇଁ। ତ ମୁଁ ବର୍ତ୍ତମାନ ଡ୍ରେସ୍ ଚେଞ୍ଜ କରିଦେଇଛି। ଚାଲନ୍ତୁ ଏଣ୍ଟ୍ରି କରିବା ଗାଧୋଇବା ପାଇଁ। ପାଣି ବହୁତ ଜୋରରେ ଆସୁଛି, ଦେଖିପାରୁଛୁ। ବର୍ତ୍ତମାନ ପାଣି ଏଣ୍ଟ୍ରି କଲେଣି। ସମସ୍ତେ ଗାଧଉଛନ୍ତି, ଆପଣମାନେ ଦେଖିପାରୁଥିବେ, ଏନ୍ଜୟ କରୁଛନ୍ତି ସମସ୍ତେ। ମୁଁ ବି ଏନ୍ଜୟ କରୁଛି। ବାଲି ଖେଳ ସମସ୍ତେ ଖେଳନ୍ତି, କିନ୍ତୁ ସି ବିଚ୍ ପାଖକୁ ଆସିଲେ ବଡ଼ ମଣିଷ ବି ଛୁଆ ହେଇଯାଆନ୍ତି ବାଲି ଖେଳ। ଚାଲନ୍ତୁ ଆମେ ଟିକେ ଆଜି ବାଲିରେ କିଛି ଗୋଟେ ଖେଳିବା। ଖତମ। ମୁଁ ବାଲିରେ କିଛି ବି କରିବା ପାଇଁ ଚେଷ୍ଟା କରୁଥିଲି। ସମୁଦ୍ର ମହାରାଜାଙ୍କର ମୋ ଉପରେ କ'ଣ ରାଗ ଥିଲା କେଜାଣି, ମୋର ସବୁ କିଛି ଭାଙ୍ଗି ଦେଉଥିଲେ। ତାପରେ ସେଠୁ କିଛି ଦୂରକୁ ଆସିକି ଦେଖନ୍ତୁ କେମିତି ଲାଗୁଛି, ଭଲ ଲାଗୁଛି ନା? ଏଇଟା ହେଉଛି ଓଟ। ଆପଣମାନେ ତ କେହି ଦେଖିନଥିବେ ଆଉ। ନାଇଁ ସେମିତି କିଛି ନାହିଁ, ମଜାକ କରୁଛୁ। ବର୍ତ୍ତମାନ ସମୁଦ୍ରରେ ଗାଧୁଆ ସରିଲା। ଆମେ ଯିବା ଫ୍ରେଶ୍ ହେଇଯିବା। ଫ୍ରେଶ୍ ହେଇକି ପୁଣି ବାହାରିବା କର୍ମକ୍ଷେତ୍ର ଯାତ୍ରାକୁ। ପୁରୀରୁ କଟକ ଚୌଦ୍ୱାରରେ ମୁଁ ଆସିକି ପହଞ୍ଚିଗଲି, ଯେଉଁଠି ଯାତ୍ରା ହେଉଛି ଆମର। ଦେଖନ୍ତୁ ଆମର ବର୍ତ୍ତମାନ ଏ ଯେଉଁ ଗେଟ୍ କାମ ଚାଲିଛି, ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ହେଇନି। ଆଜି ଏଠି ଫାର୍ଷ୍ଟ ନାଇଟ୍। ଦେଖାଉଛି ଆପଣଙ୍କୁ ଗେଟ୍। ମୁଁ ଏଥର ଆପଣମାନଙ୍କୁ ଯାତ୍ରାର ଅପଡ଼େଟ୍ ଦେବା ପାଇଁ ଚେଷ୍ଟା କରିବି। ମୁଁ ରହିଲି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ନମସ୍କାର।